ଚୁଟିକଟା ସହ ବହି ପଢ଼ା। ସେଲୁନରେ ଖୋଲିଛି ଲାଇବ୍ରେରୀ। ସେଲୁନରେ ବସି ବହି ପଢ଼ିଲେ ମିଳୁଛି ବାଳକଟା ରେଟ୍ରେ ରିହାତି। ଏଭଳି ନିଆରା ବାଳକଟା ସେଲୁନ ଖୋଲିଛି ତାମିଲନାଡୁର ତୁତୁକୁଡ଼ି ସହରରେ। ଏ ସେଲୁନ କାନ୍ଥରେ ଲାଗିନି ହିରୋ ହିରୋଇନଙ୍କ ପୋଷ୍ଟର, ଏଠି ବାଜୁନି ଫିଲ୍ମ ଗୀତ। ଗ୍ରାହକଙ୍କ ମନୋରଞ୍ଜନ ପାଇଁ ଏହି ସେଲୁନରେ ଟିଭି ବି ନାହିଁ। ଏଠି କେବଳ ସଜା ହୋଇଛି ଥାକ ଥାକ ବହି। ଭିତରକୁ ପଶିଲେ ଲାଗୁଛି ଯେପରି ଆମେ ପହଞ୍ଚି ଯାଇଛେ କୌଣସି ଲାଇବ୍ରେରୀରେ। ହଁ, ଏଠି ବାଳକଟା ସେଲୁନରେ ଚାଲିଛି ପାଠାଗାର। ଲୋକେ ଲାଇବ୍ରେରୀ ଯାଇ ବହି ପଢ଼ିବା ଭୁଲିଲେଣି, ତେଣୁ ପାଠାଗାର ଏହି ବାଳକଟା ସେଲୁନରେ ଧାକ୍ ଜମେଇଛି। ଏହି ସେଲୁନରେ ବହି ପଢ଼ିବା ପାଇଁ କୌଣସି ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼େନି। ଆହୁରି ବହି ପଢ଼ିଲେ ଗ୍ରାହକଙ୍କ ଲାଭ। ଏହି ସେଲୁନରେ ବସି ବହି ପଢ଼ୁଥିବା ଗ୍ରାହକ ତୁଟି କାଟିବା ରେଟ୍ରେ ରିହାତି ପାଆନ୍ତି। ଏହି ଅଲଗା ପ୍ରକାରର ସେଲୁନ ଆରମ୍ଭ କରିଛନ୍ତି ପନ୍ ମାରିଆପନ୍। ସେ ପେଶାରେ ଜଣେ ବାରିକ ହୋଇଥିଲେ ବି ବହି ପ୍ରେମୀ। ଗରିବ ପରିବାରରେ ତାଙ୍କ ଜନ୍ମ। ଧନ ନଥିବାରୁ ଅଧାରୁ ସ୍କୁଲ ଛାଡ଼ିଥିଲେ। ରୋଜଗାର ପାଇଁ ହାତରେ ଧରିଥିଲେ ଖୁର କଇଁଚି, କିନ୍ତୁ ମନେ ମନେ ଠିକ୍ କରିଥିଲେ ନିଜେ ବହି ପଢ଼ିବା ଛାଡ଼ିବେନି ଓ ଅନ୍ୟ ସମସ୍ତଙ୍କୁ ବହି ପଢ଼ିବା ପାଇଁ ପ୍ରବର୍ତ୍ତାଇବେ। ତେଣୁ ସେ ନିଜ ସେଲୁନରେ ଖୋଲିଲେ ଏକ ଛୋଟ ଲାଇବ୍ରେରୀ। ତାଙ୍କ ସେଲୁନ ଲାଇବ୍ରେରୀରେ ଅଛି ପ୍ରାୟ 1000 ବହି, ଛୋଟରୁ ବଡ଼। ସବୁ ବୟସର ପାଠକଙ୍କ ପାଇଁ ବହି ରଖିଛନ୍ତି। ତାଙ୍କ ସେଲୁନକୁ ଆସୁଥିବା ଗ୍ରାହକମାନଙ୍କୁ ସେ ମୋବାଇଲ ନ ଖେଞ୍ଚି ବହି ପଢ଼ିବାକୁ ଅନୁରୋଧ କରନ୍ତି। କ'ଣ ପଢ଼ିଲେ ସେ କଥା ରେଜିଷ୍ଟରରେ ଲେଖିବାକୁ କୁହନ୍ତି। ମାରିଆପନଙ୍କ ଲାଇବ୍ରେରୀ ସେଲୁନ ବିଷୟରେ ଜାଣିଲା ପରେ ବିଭିନ୍ନ ପ୍ରକାଶନ ସଂସ୍ଥା ତାଙ୍କ ମିନି ଲାଇବ୍ରେରୀକୁ ବହି ଦାନ କରିବା ଆରମ୍ଭ କରିଛନ୍ତି। କେଶ ବିନ୍ୟାସ ସହ ଗ୍ରାହକଙ୍କ ମନ ଓ ବୁଦ୍ଧିର ବିନ୍ୟାସ ହୋଇଚାଲିଛି ଏହି ସେଲୁନରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।